ମହାମହିମ ରାଷ୍ଟ୍ରପତିଙ୍କର ଆଜି ହେଉଛି ତୃତୀୟ ଦିନ। ତୃତୀୟ ଦିନ ଗସ୍ତରେ ରାଜଭବନକୁ ଯେଉଁ ଜନଜାତି ରହିଛନ୍ତି, ଆଦିବାସୀ ଜନଜାତିର ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ବା କଥା ହେବା ପାଇଁ ସେମାନେ ଆଜି ଆସିଥିଲେ ରାଜଭବନକୁ। ରାଜଭବନରେ ମହାମହିମଙ୍କୁ ଦେଖା କଲେ ଏବଂ କଥା ହେଲେ, ନିଜର ଯାହା ସମସ୍ୟା ରହିଛି, ନିଜ ଅଞ୍ଚଳର ଯେଉଁ ସମସ୍ୟା ରହିଛି ସେ ବିଷୟରେ ଆଲୋଚନା କଲେ। ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ସେସବୁ ସେ ସମ୍ପର୍କରେ ଆଲୋଚନା କଲେ। ଆପଣ ଦେଖିପାରୁଥିବେ ବିଭିନ୍ନ ପାଖାପାଖି 10 ଜନଜାତିର ମହିଳା ପୁରୁଷମାନେ ଆସିଥିଲେ ଏବଂ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କଲେ, ବିଭିନ୍ନ ସମସ୍ୟା ମଧ୍ୟ କହିଲେ। କିଛି ମହିଳାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ ଆପଣ? ଆମେ କେଉଁଠୁ ଆସିଛୁ? ତିବଡ଼ି ଖୁଡ଼ଙ୍ଗା, ଆମର ସୁନ୍ଦରଗଡ଼ ଜିଲ୍ଲା। ହଁ, ଆପଣଙ୍କ ଅଞ୍ଚଳରୁ କେତେ ଜଣ ଆସିଥିଲେ? ଆମ ଲେଡ଼ିଜ୍ ମାନେ 3 ଜଣ, ଆଉ ପୁଅମାନେ ସାର୍ ସାଙ୍ଗେ 3 ଜଣ, ସବୁ 6 ମିଶି 6 ଜଣ। କ'ଣ ସବୁ କଥା ହେଲେ ରାଷ୍ଟ୍ରପତିଙ୍କ ସହିତ? କ'ଣ କଥା ହେଲେ? କ'ଣ ସମସ୍ୟା ସବୁ କହିଲେ? ଛୁଆମାନଙ୍କୁ ପାଠ ପଢ଼, ତୁମ ରାସ୍ତାଘାଟ ଦେଖ, ଆଉ କାମଦାମ କେମିତି ମିଳୁଛି, କେମିତି ଖାଉଛ, କେମିତି ପିଉଛ, ଆଉ ରାସ୍ତାରେ କେମିତି ଯାଉଛ ଆସୁଛ। ଆମକୁ ତ ସରକାର ସହଯୋଗ କରିଛି, PDF ସରକାର ଦେଇଛି ଯେ ଆମକୁ ରାସ୍ତାରେ ପିଚୁ ନାଇଁଥିଲା, ପିଚୁ କରିଦେଲା, ଆଉ ପାଠ ପଢ଼ିବାକୁ ନାଇଁଥିଲା, ପାଠ ପଢ଼ିବାକୁ ସ୍କୁଲ କରିଦେଲା, ସବୁ ଆମ PDF ସ୍କୁଲ ସବୁ ହେଇଯାଇଛି। ଏତେବେଳେ ଆମେ ଛୋଟ ଛୋଟ ହୋଇଥିଲୁ ବୋଲିକି, ଆଉ ସ୍କୁଲ ତ କିଛି ଥିଲା ନାହିଁ, ଆମ ମାଆ ମାନେ ବାପା ମାନେ କିଛି ପାଠ ପଢ଼ାଇ ପାରିଲେ ନାହିଁ। ଆମର ସେଥିପାଇଁ ଲାଗି ସହଯୋଗ ଜୁଡ଼ୁଛି ଯେ ସରକାର ମାନେ ସହଯୋଗ କରୁଛନ୍ତି, ଆଉ ଆମ ପୁଅ ଝିଅ ସମସ୍ତେ ପାଠ ପଢ଼ୁଛନ୍ତି। ମ୍ୟାଡ଼ାମ୍, ଦେଖନ୍ତୁ, ଯେତେବେଳେ ରାଷ୍ଟ୍ରପତିଙ୍କ କଥା ଆସେ ସମସ୍ତେ ଚାହାନ୍ତି ରାଷ୍ଟ୍ରପତିଙ୍କୁ ଦେଖା କରିବେ, କଥା ହେବେ। ଆପଣ ଯେଉଁ ଆସିଥିଲେ କେତେ ଖୁସି ଲାଗିଲା ରାଷ୍ଟ୍ରପତି ଦେଖା କଲେ ଏବଂ ଆପଣଙ୍କୁ ଲାଗିଲା ଗିଫ୍ଟ ମଧ୍ୟ ଦେଇଛନ୍ତି? ହଁ, ଖୁସି ଲାଗିଲା, ଆଉ ଦେଖିନଥିନୁ ରାଷ୍ଟ୍ରପତିକେ, ଏବେ ଦେଖିନୁ, ଆମର ଖୁସି, ବହୁତ ଖୁସି, ଆଉ ସମସ୍ତେ ସମସ୍ତଙ୍କେ ମିଶି କଥା ହେଇ ପାରୁନୁ। ଆଉ ଯେତେବେଳେ ଆଗରେ ଆମ ଭୟା କାଷ୍ଟରେ ଆଉ ଭଲ ଲୋକକୁ କଥା ହେଇ ନାଇଁ ପାରୁଥିଲେ, ଆଉ ଭଲ ଲୋକ ସାଙ୍ଗେ ଚାଲି ନେଇ ପାରୁଥିଲେ, ଏବେ ଯେମିତି ସରକାର ଖୋଲିଦେଲା ଯୋଜନା ଯେ, ଆଉ ସମସ୍ତଙ୍କ ମିଳାମିଶା ଆଉ ରହିଗଲୁ ନା, ଆମକୁ ବହୁତ ଖୁସି ଲାଗୁଛି, ଧନ୍ୟବାଦ। କ'ଣ ଆଉ ଖାଦ୍ୟପେୟ କଥା ଯଦି କହିବା, କ'ଣ ଆପଣଙ୍କୁ ଖାଇବାକୁ ଦେଲେ, ଆଉ କ'ଣ ସବୁ କଥା ହେଲେ? ସବୁ ତ ଏଇକା କଥା ହେଲେ, ଆଉ ସେ ରାସ୍ତା ଗଳି ପାଠ ପଢ଼, ଆଉ ଖାଇବାକୁ କ'ଣ ଜିଡ଼ୁଥିଲା ସବୁ ସେଇକା ଆମକୁ ରାଷ୍ଟ୍ରପତି କହିଲେ, ସବୁ ବି ଆମେ ବୁଝିପାରୁନୁ ଆଉ ବି ଜାଣିବି ପାରୁନୁ। ଖାଇବାକୁ ଦେଲେ, ପିଇବାକୁ ଦେଲେ, ଆଉ ଟିଫିନ୍ ଦେଲେ, ଖାଇନୁ ପିଇନୁ ଶାନ୍ତିରେ ଆମେ ଘରକୁ ବି ଦେଇ। ଆଉ କିଛି ଅଛନ୍ତି ମହିଳା ପୁରୁଷ ଯେଉଁମାନଙ୍କର ଆମେ ଯେଉଁମାନଙ୍କ ସହିତ ଆମେ ଆଲୋଚନା କରିବା? ଆଜ୍ଞା, କେଉଁଠୁ ଆପଣ ଆସିଥିଲେ? ଗଜପତି ଜିଲ୍ଲାରୁ ଆସିଛି। ଆପଣଙ୍କ ଅଞ୍ଚଳରୁ କେତେ ଜଣ ଆପଣ ଆସିଥିଲେ? 5 ଜଣ ଆସିଥିଲି ମ୍ୟାଡ଼ାମ୍। ହେଲେ କ'ଣ ସବୁ ଆପଣ କଥା ହେଲେ, କ'ଣ ସବୁ ଖାଇଲେ? ମାନେ ଆମର ଅସୁବିଧା ବିଷୟରେ, ଯେଉଁ ବିଷୟରେ ଆମେ ଅସୁବିଧାରେ ଥିଲୁ, ସେ ଅସୁବିଧା ବିଷୟରେ ଆମେ ରାଷ୍ଟ୍ରପତି ମ୍ୟାଡ଼ାମଙ୍କୁ ଜଣାଇଲୁ, ସେ ବିଷୟରେ ସେ ଶୁଣିକି ଆପଣମାନେ ଚେଷ୍ଟା କରନ୍ତୁ, ଭବିଷ୍ୟତରେ ଉନ୍ନତି ହେବ, ଅନେକ ସରକାରୀ ସାହାଯ୍ୟ ଅଛି ବୋଲିକି ସେମିତି କହିବା ଦ୍ୱାରା ଆମେ ବହୁତ ଖୁସି। ପାଠ କେମିତି ପଢ଼ୁଛନ୍ତି, କ'ଣ ପାଠ ପଢ଼ୁଛନ୍ତି, ଆପଣଙ୍କର ସମସ୍ୟା ମୁଖ୍ୟ, କେମିତି ତୁମେ ରୋଜଗାର କରୁଛ, ତା ବିଷୟରେ କଥା ହେଲେ? ହଁ, କଥା ହେଲେ ମ୍ୟାମ୍। କ'ଣ କହିଲେ? ଆପଣମାନେ କେମିତି ପାଠ ପଢ଼ାଉଛ ପିଲାମାନଙ୍କୁ, ତା'ପରେ ଭବିଷ୍ୟତରେ ସେମାନଙ୍କ ପାଇଁ ପ୍ରଚେଷ୍ଟା କରନ୍ତୁ, ଭଲରେ ପାଠ ପଢ଼ାନ୍ତୁ, ତା'ପରେ ସରକାର ସାହାଯ୍ୟ, ଅନେକ ସାହାଯ୍ୟ ରହିଛି, ସେ ସାହାଯ୍ୟ ଦ୍ୱାରା ଆପଣମାନେ ସାହାଯ୍ୟ ସହଯୋଗ କରାଯିବ, ଭବିଷ୍ୟତରେ ଉନ୍ନତି ହେବ ବୋଲି କହିଲେ। ଶିକ୍ଷା କଥା କିଛି, ଆଉ ସ୍ୱାସ୍ଥ୍ୟ କଥା ପଚାରିଲେ, ଦେହପା କଥା କେମିତି କ'ଣ ସୂଚନା ଭାବରେ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି? ମୁଁ ଅଜିତ କୁମାର ବିଷୟ, ସୋସିଆଲ ମୋବିଲାଇଜର, ଟିଡ଼ିଆ ତୁମ୍ବା, ଆମର ସୌରା କମ୍ୟୁନିଟିରୁ ଆସିଛନ୍ତି। ତ ଆଜି ମହିମା ରାଷ୍ଟ୍ରପତି ସେ କହିଲେ କି ଓଡ଼ିଶାର ଯେଉଁ ସ୍କିମ୍ ଆଉ କେନ୍ଦ୍ର ସରକାରଙ୍କର ସ୍କିମ୍, ଆମ ଏଇ PVTC ଲୋକଙ୍କୁ ଯେମିତି ବେନିଫିଟ୍ ହେବ ସେ ଉପରେ ଆଲୋଚନା କରିଥିଲେ। ତା'ପରେ ଆଉ କିଛି ଲୋକ ମଧ୍ୟ ଅଛନ୍ତି ଯେଉଁମାନଙ୍କର ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେଉଁ ସମ୍ପ୍ରଦାୟରୁ ଆସିଛନ୍ତି ଆଉ କେଉଁ ଜିଲ୍ଲାରୁ ଆସିଛନ୍ତି? ଆଜ୍ଞା, ଆମେ ଡଙ୍ଗରିଆ କନ୍ଦ ଡେଭଲପମେଣ୍ଟ ସମ୍ପ୍ରଦାୟରୁ ଆସିଛୁ, ରାୟଗଡ଼ା ଜିଲ୍ଲାରୁ। ଆଉ ଆଜି ଗୋଟେ ସୁଯୋଗ ମିଳିଥିଲା ମହାମହିମ ମାନେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ, ଆଉ ରାଷ୍ଟ୍ରପତି ମ୍ୟାଡ଼ାମଙ୍କ ସହିତ ଏକ ରାଷ୍ଟ୍ରପତିଙ୍କ ସମସ୍ତଙ୍କର ଇଚ୍ଛା ଥାଏ ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ। ଆପଣ ଆଜି ଦେଖା କଲେ, କ'ଣ ସବୁ ଆପଣଙ୍କ ସହିତ ଆଲୋଚନା କଲେ, ଆପଣଙ୍କ ଅଞ୍ଚଳରୁ କେତେ ଜଣ? ଆଜ୍ଞା, ଆମେ ଟୋଟାଲ ଆମର ରାୟଗଡ଼ା ଜିଲ୍ଲାରୁ 10 ଜଣ ଆସିଥିଲୁ, 5 ଜଣ ଆସିଥିଲୁ। ସେଥିରେ ଆମର ଗୋଟେ ବିଶେଷ ସୂଚନା ଜଣାଇବା ପାଇଁ ଆସିଥିଲୁ ଯେ ଆମ ଏରିଆରେ ମାନେ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ ବିଷୟରେ ବହୁତ ଅସୁବିଧା ହେଉଛି, ସେଥିପାଇଁ ସେଇଟା ଜଣାଇବା ପାଇଁ ଆସିଥିଲୁ। ଆଉ ମ୍ୟାଡ଼ାମ୍ ବି ବହୁତ ଖୁସି ହେଲେ, ସେଇଟା ଆକ୍ସନ୍ ନେବା ପାଇଁ ବୋଲି କହିଛନ୍ତି। ଯେଉଁମାନେ ପାଠଶାଠ ପିଲା ପଢ଼ୁନାହାନ୍ତି ଟୋଟାଲି, ସେମାନଙ୍କୁ ବି ବ୍ୟବସ୍ଥା କରୁଛନ୍ତି। ଆଉ ଯେଉଁମାନେ ପାଠଶାଠ ପଢ଼ିକିରି କିଛି କାମ କରୁନାହାନ୍ତି ଘରେ, ଯେଉଁ ପ୍ରକାର ସେମିତି ଅଛନ୍ତି, ସେମାନଙ୍କ ପାଇଁ ବୋଲିକି ତାଙ୍କର ସ୍କିଲ୍ ଉପରେ ଡେଭଲପମେଣ୍ଟ କରିବା ପାଇଁ ବୋଲି ଚେଷ୍ଟା କରୁଛନ୍ତି। ଆଉ ସେମାନେ କହିଛନ୍ତି ଦେଲେ କ'ଣ ଖାଇଲେ ଆପଣ, ଆଉ କ'ଣ? ନାଇଁ ମ୍ୟାଡ଼ାମ୍, ସେଠି ତ ଖାଇଲେ ଏମାନେ ଟିଫିନ୍ ଦେଇଥିଲେ।
ଆମର ଏ ଖାଇସାରିଲୁ ସେଠି ଯେଉଁ ମିଠା ଯେଉଁ ପଜା ସବୁ ଦେଇଥିଲେ ଆଉ ବାକି ମାନେ ରାଷ୍ଟ୍ରପତିଙ୍କ ହାତରୁ ଗୋଟେ ଗିଫ୍ଟ ଦେଇ ପାଇଛୁ ସେଇଟା ଏତେ ସାଲ୍ ଅଛି ତାଙ୍କର ସ୍ପେଶାଲ ଗିଫ୍ଟ ଦେଇଛନ୍ତି ନା ଆଉ ଭାବରେ ଆପଣ ଯେଭଳି ଭାବରେ ପୁରା ପ୍ରତିକ୍ରିୟା ଶୁଣୁଥିଲେ ପାଖାପାଖି 10 ଜନଜାତିର ଯେଉଁମାନେ ଅଛନ୍ତି ସେମାନେ ଆସିଥିଲେ ବିଭିନ୍ନ ଜିଲ୍ଲାରୁ ସୁନ୍ଦରଗଡ଼ କୁହନ୍ତୁ ଗଜପତି କୁହନ୍ତୁ ମୟୂରଭଞ୍ଜ କୁହନ୍ତୁ କୋରାପୁଟ କୁହନ୍ତୁ ବିଭିନ୍ନ ଜିଲ୍ଲାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିଲେ ଏବଂ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କଲେ ରାଷ୍ଟ୍ରପତି ତାଙ୍କ ସହିତ ବିଭିନ୍ନ ପ୍ରକାର ଯାହା ମୌଳିକ ସୁବିଧା ରହିଛି ସେ ବିଷୟରେ ଆଲୋଚନା କଲେ ରାସ୍ତା କୁହନ୍ତୁ ବା ସ୍ୱାସ୍ଥ୍ୟ କଥା କୁହନ୍ତୁ ବା ଶିକ୍ଷା କଥା କୁହନ୍ତୁ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କଲେ ଏବଂ ସେମାନଙ୍କ ସହିତ ବହୁତ ମଧୁର ସମୟ ବିନିମୟ କଲେ ଏବଂ ସେମାନଙ୍କୁ ଉପହାର ମଧ୍ୟ ଦେଲେ ସେମାନେ ମଧ୍ୟ ଉପହାର ପାଇ ବହୁତ ଖୁସି ଅଛନ୍ତି ଏବଂ ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖା କରିଛନ୍ତି ସେମାନେ ବହୁ ଚାହିତ ଅଛନ୍ତି ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶ ମହାରାଣାଙ୍କ ସହ ଚିନ୍ମୟ ସାଙ୍ଗ ରିପୋର୍ଟ ଅର୍ଗସ ନ୍ୟୁଜ୍